ଘରେ ଥରେ ଏଇପରି ରେସିପି କରନ୍ତୁ, ଛୋଟ ପିଲାଠୁ ବଡ଼ ଲୋକ ଯାଏ ସମସ୍ତେ ଖାଇପାରିବେ। ପିଲାମାନଙ୍କର ଟିଫିନ ବକ୍ସ ଦେଇପାରିବେ ଆଉ ଆପଣମାନେ ନିଜେ ଘରେ ଜଳଖିଆ ବି ନମସ୍କାର, ଖାଇପାରିବେ। ଦିବ୍ୟାଂଶୀ ଦେବସ୍ନାନ ଓଡ଼ିଆ ବ୍ଲଗକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଏଠି 2 କପ୍ ମଟରକୁ ପାଣିରେ ଭିଜେଇଥିଲି, ତାକୁ ଛାଣିକି ଏମିତିଆ ରଖିଛି। ଦୁଇଟା ଆଳୁକୁ ସ୍କୋୟାର ସାଇଜରେ ଏମିତିଆ କାଟି କୁକର ଆଣି ସେଥିରେ ପ୍ରଥମେ ମଟରକୁ ଆଡ୍ କଲି, ତାପରେ ସ୍କୋୟାର ସାଇଜରେ କାଟିକି ରଖିଥିବା ଆଳୁକୁ ସେଥିରେ ପକେଇଲି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀକୁ ଆମେ ଆଡ୍ କରିଦେବା। ଏବେ ସେଥିରେ ଅଳ୍ପ କିଛି ପାଣି ଦେଇ କୁକରକୁ ଢାଙ୍କି ଗ୍ୟାସକୁ ହାଇ ଫ୍ଲେମରେ 5 ମିନିଟ୍ ପାଇଁ ବସେଇ ସିଟି ଦେଇ ସାରିଲା ପରେ ଗ୍ୟାସକୁ ଲୋ ଫ୍ଲେମରେ ଆଉ 5 ମିନିଟ୍ ପାଇଁ ବସେଇଦେବା। ସିଟି ଦବା ଆଗରୁ କୁକରକୁ ଗ୍ୟାସ ରୁ ବାହାର କରିଦେବା। ଦେଖନ୍ତୁ, ମୋର ଆଳୁ ଆଉ ମଟର କେତେ ସୁନ୍ଦର ଭାବରେ ସବୁ ସିଝି ଯାଇଛି। ଦେଖାଯାଉଛି କିନ୍ତୁ ଗୋଟା ଗୋଟା, କିନ୍ତୁ ସବୁ ସ୍ମୁଥଲି ସିଝି ଯାଇଛି। ତରକାରୀ ପାଇଁ ମୁଁ ଏଠି ମସଲା ବେଶୀ କିଛି ନଉନି, ଅଦା ଖଣ୍ଡେ ନଉଛି ଆଉ ତେଜପତ୍ରରୁ ଦୁଇଟା। ଅଦାକୁ ମୁଁ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିଦେବି। ଏମିତି ରେସିପିକୁ ଆମେ ଓଷା ବାରରେ ଖାଇପାରିବା ଆଉ ଯୋଉମାନେ ବିନା ପିଆଜ ରସୁଣ ଖାଉଛନ୍ତି, ସେମାନେ ବି ଏ ତରକାରୀ ଆରାମସେ ଖାଇପାରିବେ। ତ ମୁଁ ପ୍ୟାନରେ କିଛି ତେଲ ଗରମ କରି, ତେଲ ଗରମ ହେଲା ପରେ ସେଥିରେ ତେଜପତ୍ର ଦୁଇଟା ଆଉ କିଛି ଚିନି ପକାଇ, ତରକାରୀରେ ମୁଁ କେବେ କୌଣସି କେମିକାଲ କଲର ୟୁଜ କରେନି, ଚିନି ପକାଏ, ଚିନିର ଟିକେ କଲର ଆସିବ। ଏବେ ସେଥିରେ ଗ୍ରେଟ୍ କରି ରଖିଥିବା ଅଦାକୁ ଆଡ୍ କଲି ଆଉ ମେଥି ପତ୍ର କିଛି ପକେଇଲି। ମେଥି ପତ୍ରର ତରକାରୀରେ ବହୁତ ବାସ୍ନା ଆଣି, ତରକାରୀର ଆଉ ଟିକେ ବାସ୍ନା ଆସିବ ଆଉ ପାଟିକୁ ସୁଆଦିଆ ଲାଗିବ ବୋଲି ମୁଁ ସେଥିରେ ଗୋଲମରିଚ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ପାଉଡରକୁ ଆଡ୍ କଲି। ଏବେ ଦେଖନ୍ତୁ, 10 ମିନିଟ୍ ପରେ କଭର କାଢିଦେଲା ପରେ କେତେ ସୁନ୍ଦର ଦେଖାଯାଉଛି। କଲର ନ ଦେଇକି ବି ଚିଲି ପାଉଡର ମୋର କେତେ ସୁନ୍ଦର କଲର। ଯେହେତୁ ବିନା ପିଆଜ ରସୁଣରେ ତରକାରୀ ହଉଛି, ତ ଏଥିରେ କରି ପାଉଡର ଟିକେ ନିହାତି ପଡିବା ଦରକାର। କରି ପାଉଡର ନ ପଡିଲେ ତରକାରୀର ସ୍ୱାଦ। ସିଝେଇକି ରଖିଥିବା ମଟର ଆଉ ଆଳୁରୁ ଆଳୁ ଦୁଇ ତିନି ପିସ୍ ମୁଁ ଏମିତି ଚକୁଟିକି ଦେଇ ଦେଇଛି, କାରଣ ତରକାରୀଟା ବହଳିଆ। ଆଳୁକୁ ସେଥିରେ ଚଟପଟା କରିସାରିଲା ପରେ ରଖିଥିବା ସିଝା ଆଉ ମଟର ଆଳୁକୁ ସେଥିରେ ପକେଇଦେଲି। ଏବେ ମୋର ତରକାରୀ ହେଇଗଲା ରେଡି। ବାସ୍ନା ଆର ବହୁତ ସୁନ୍ଦର ଆସୁଛି। ନାହିଁ, 2ରୁ 3 ମିନିଟ୍ ତାକୁ ଟିକେ କଭର କରିଦେବା। କଭର କାଢି ସାରିଲା ପରେ ଅଳ୍ପ କିଛି କରି ପାଉଡର ପକେଇ ଏବେ ଗ୍ୟାସରୁ ତଳକୁ କାଢି ଆଣିବା। ଏଠି ଇଡଲି ପାଇଁ ମୁଁ 3 କପ୍ ଚାଉଳ ଆଉ 2 କପ୍ ବିରିର ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ ମୁଁ ପ୍ରସ୍ତୁତ କରିଦେଇଛି। ଏବେ ଇଡଲି ଛାଞ୍ଚକୁ ଗ୍ୟାସର ଫ୍ଲେମ୍ରେ ହାଇରେ ବସେଇଦେବି। ତା ଦେହରେ ଗୋଟେ ଲେମ୍ବୁ ଏଥିପାଇଁ ପକେଇଛି, ଯେହେତୁ ପାଣିଟା ଫୁଟିଲେ ସେଟା ବ୍ଲାକ୍ ସ୍ପଟ୍ ହେଇଯାଏ, ଲେମ୍ବୁ ପକେଇବା ଦ୍ୱାରା ବ୍ଲାକ୍ ସ୍ପଟ୍ ଆଉ ହବନି। ଇଡଲି ପକେଇଲା ପରେ ବାହାରିବା ପାଇଁ ଟିକେ କଷ୍ଟ ହୋଇଥାଏ, ଯାହା ପାଇଁ ମୁଁ ପାଣି ଆଉ ଚାମଚର ସାହାଯ୍ୟ ନେଇଛି, ଯୋଉଟାକି ସ୍ମୁଥଲି ଇଡଲି ଗୁଡ଼ିକ କାଢି। ରିଫାଇନ୍ ତେଲ ଗୋଟେ ବାଉଲରେ ନେଇଛି ଆଉ ବ୍ରସ୍ ନେଇଛି। ଏ ବ୍ରସ୍ ସାହାଯ୍ୟରେ ଇଡଲି ଛାଞ୍ଚରେ ତେଲକୁ ଲଗେଇଲା ପରେ ତା ଦେହରେ ମୁଁ ଇଡଲି ଆଣକୁ ତା ଦେହରେ। ମୋର ଏବେ ପାଣି ପୁରା ଗରମ ହେଇଯାଇଛି। ଏବେ ମୁଁ ଷ୍ଟାଣ୍ଡକୁ ସେଥିରେ ସେଟ୍ କରିଦେବି। ସେଟ୍ କଲା ପରେ ବ୍ରସ୍ରେ ଯୋଉ ରଖିଥିବା ରିଫାଇନ୍ ତେଲକୁ ତା ଦେହରେ ଏମିତିଆ ଟିକେ ଲଗେଇଦେବି। ତେଲ ଲଗେଇ ଦେଲା ପରେ ଇଡଲି ପଡ଼ିଲା ମାନେ ଉଠିବ ପୁରା ସ୍ମୁଥଲି ଆଉ କିଛି ହାର୍ଡ ହବନି କି ଇଡଲି ଜମା ଲାଗିବ। ପରେ ଗୋଟେ ପରେ ଗୋଟେ ସବୁ ଯାକ ଷ୍ଟାଣ୍ଡରେ ମୁଁ ଇଡଲି ଆଣକୁ ଦେଇଦେବି। ଏବେ ଆମେ ତାକୁ 10 ମିନିଟ୍ ପାଇଁ କଭର କରିଦେବା। ମିନିଟ୍ ପରେ ଥଣ୍ଡା ପାଣି ହାତ କରି ଟିକେ ଇଡଲି ଉପରେ ଏମିତି ହାତ ମାରି ଦେଖିବା, ଇଡଲିଟା ନରମ ଅଛି, ହାତରେ ଲାଗୁଛି କି ନାହିଁ। ଜମା ଲାଗୁନି। ତ ଏବେ ଆମ ଇଡଲି ପ୍ରସ୍ତୁତ। ପାଣି ସାହାଯ୍ୟରେ ଟିକେ ଚାମଚକୁ ଓଦା କରିକି ଇଡଲିକୁ ଗୋଟେ ପରେ ଗୋଟେ ଏମିତି ସ୍ମୁଥ, ଦେଖନ୍ତୁ କେମିତି ଖୁବ ସୁନ୍ଦର ଭାବରେ ଇଡଲି ଗୁଡିକ ତା ଛାଞ୍ଚରୁ ବାହାରି ଯାଉଛି, ଟିକେ ବି। ଏବେ ମୁଁ ସର୍ଭିଂ ପ୍ଲେଟ୍ ନେଇ ଆସିବି ଆଉ ବାଉଲରେ ଇଡଲି ଆଉ ମଟର ତରକାରୀକି ସର୍ଭ କରିଦେବି। ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିହାତି ଭାବରେ କହିବା। ଆଉ କୋଉମାନେ ଏମିତିଆ ରୋଷେଇକି ଭଲ ପାଆନ୍ତି ଆଉ ରୋଷେଇ କରନ୍ତି, ମତେ ମତାମତ ନିଶ୍ଚୟ ରଖିବେ। ସଫ୍ଟ ଇଡଲି ଆଉ ତରକାରୀ ହେଇଛି, ୟାକୁ ସମସ୍ତେ। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡିଓରେ। ତ ରହିଲି, ବାଏ, ଜୟ ଜଗନ୍ନାଥ।